ପିଲାମାନେ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍ ଇଗ୍ନୋରେଡ଼୍ ରେଜଲ୍ଟ କେବେ ଆସିବ, କେତେ ଦିନ ଭିତରେ ସେକେଣ୍ଡ ରେଜଲ୍ଟ ଆସିବ, ପୂର୍ବରୁ ଯେଉଁ ରେଜଲ୍ଟ ପବ୍ଲିଶ ହେଇଥିଲା ସେଇଟା ଏବେ ଭାଲିଡ଼୍ ଅଛି ନା ନାହିଁ, ଆଉ ପଚାରୁଛନ୍ତି ମ୍ୟାମ୍ ପୂର୍ବରୁ ଯେଉଁ ରେଜଲ୍ଟ ଆସିଥିଲା ସେଇଟା ଭାଲିଡ଼୍ ନା ଏବେ ଯେଉଁ ରେଜଲ୍ଟ ଆସିବ ସେଇଟା ଭାଲିଡ଼୍। ମାନେ ଦେଖ, ଇଗ୍ନୋ ତାର ବିଏଡ୍ ରେଜଲ୍ଟ ଡିକ୍ଲେୟାର କଲା 23 ଜୁନ୍ 2022। ତାର ଗୋଟେ ଦିନ ପରେ 24 ଜୁନ୍ 2022ରେ ଇଗ୍ନୋ ତାର ରେଜଲ୍ଟକୁ ୱିଥଡ୍ର କରିଦେଲା। ଆଉ ୱିଥଡ୍ର କରିବାର ରିଜନ୍ଟା ବି ଜଣାଇଦେଲା ଯେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ୱିଥଡ୍ର କରାଯାଇଛି। ଟେକ୍ନିକାଲ ପ୍ରୋବ୍ଲେମ୍ ମାନେ ଇଗ୍ନୋର ସାଇଟ୍ରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଇଗ୍ନୋ ଭୁଲ ରେଜଲ୍ଟ ଅପଲୋଡ଼୍ କରିଦେଇଛି। ଏହା କୁହାଯାଇଛି ଯେ ରେଜଲ୍ଟକୁ ବହୁତ ଜଲ୍ଦି ପୁନର୍ବାର ଅପଡେଟ୍ କରିଦିଆଯିବ, ତେଣୁ ପୂର୍ବରୁ ଯେଉଁ ଆପଣ ରେଜଲ୍ଟ ଚେକ୍ କରିଥିଲେ ସେଇଟା ଏବେ ଆଉ ଭାଲିଡ୍ ରହିବନି। ପିଲାମାନଙ୍କର ମନରେ ଏବେ ଦ୍ୱନ୍ଦ୍ୱ ଅଛି, ଆମର ମାର୍କ କମିଯିବ କି ପୂର୍ବ ଥର ଅପେକ୍ଷା। ପିଲାମାନେ ଆପଣମାନେ ଚିନ୍ତା କରନ୍ତୁନି, ଆପଣ ଯେତିକି ସ୍କୋର କରିବା କଥା, ଯେତିକି ପରିଶ୍ରମ କରିକି ଲେଖିଛନ୍ତି, ଆପଣ ସେତିକି ହିଁ ପାଇବେ, ଗୋଟେ ମାର୍କ ବି କମେଇ ପାରିବନି। କାରଣ ପୂର୍ବ ଥର ଭୁଲ ମାର୍କ ଅପଲୋଡ଼୍ ହେଇଥିଲା ବୋଲି ଇଗ୍ନୋ ତାକୁ ୱିଥଡ୍ର କରିଦେଇଛି। ଏବେ ଯେଉଁ ମାର୍କଟା ଅପଲୋଡ଼୍ ହେବ ସେଇଟା ଆମର ଭାଲିଡ଼୍ ରହିବ, ଆଉ ଯିଏ ଯେତିକି ସ୍କୋର କରିବା କଥା ସେତିକି ହିଁ ମାର୍କ ପାଇବେ। ପିଲାମାନେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣ ମାର୍କ ଆଦୌ କମିବନି, ଆପଣ ଯେତିକି ହିଁ ଲେଖିଛନ୍ତି ସେତିକି ହିଁ ପାଇବେ। କିନ୍ତୁ ପୂର୍ବ ରେଜଲ୍ଟ ଯେଉଁ ଆପଣ ଚେକ୍ କରିଥିଲେ ସେଇଟା ଏବେ ଆଉ ଭାଲିଡ଼୍ ରହିବନି, ଯେଉଁଟାକି ଇଗ୍ନୋର ଅଫିସିଆଲ ସାଇଟ୍ରେ ଦେଇଛି। ତେଣୁ ଏହାର ସେକେଣ୍ଡ ରେଜଲ୍ଟ ୱିଦିନ୍ 10 ରୁ 15 ଡେଜ୍ ଭିତରେ ରେଜଲ୍ଟ ପବ୍ଲିଶ ହେଇଯିବ ବୋଲି ଆଶା କରିବା। ଆମର ଏହାର କାଉନସେଲିଂ ତ ଅଗଷ୍ଟ 1 ୱିକ୍ରେ ହେବା କଥା, କିନ୍ତୁ ଟିକେ ଲେଟ୍ ହେବ ଯେହେତୁ ଆମର ରେଜଲ୍ଟଟାକୁ ୱିଥଡ୍ର କରାଯାଇଛି। ସେକେଣ୍ଡ ଟାଇମ୍ ରେଜଲ୍ଟ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆଉ ମେରିଟ୍ ଲିଷ୍ଟ ପବ୍ଲିଶ ହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ କମ୍ପିଟେଟିଭ୍ ବାଟର୍ ଆଣ୍ଡ ପ୍ରେସ୍ ଦ ବେଲ୍ ବଟନ୍।